ଗାଁରେ ଜଣେ ଗରିବ ପିଲା, ଯାହା ପାଖରେ ପଢ଼ିବା ପାଇଁ ବହିଟିଏ ମଧ୍ୟ ନଥିଲା। ଲୋକମାନେ ତାକୁ ପରିହାସ କରୁଥିଲେ। କିନ୍ତୁ ଦିନେ ଭଗବାନ ତାର ଏମିତି ଏକ ପରୀକ୍ଷା ନେଲେ, ଯାହା ତାର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଲା। କଣ ହେଲା ସେ ପିଲାଟି ସହିତ, ଜାଣିବା ପାଇଁ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରାଚୀନ ଭାରତରେ ଗୋପାଳପୁର ନାମକ ଏକ ଛୋଟ ଗାଁ ଥିଲା। ଏହି ଗାଁଟି ନିଜର ସବୁଜିମା, କ୍ଷେତ ଏବଂ ଶାନ୍ତ ଜୀବନ ପାଇଁ ଜଣାଶୁଣା ଥିଲା। ସେହି ଗାଁରେ ଭୋଳା ନାମକ ଏକ ଗରିବ ପିଲା ରହୁଥିଲା। ଭୋଳା ବହୁତ ସରଳ ଏବଂ ପରିଶ୍ରମୀ ଥିଲା। ତାର ବାପା ଜଣେ ସାମାନ୍ୟ ଚାଷୀ ଥିଲେ ଏବଂ ମା ଘର କାମ କରୁଥିଲେ। ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। ଅନେକ ସମୟରେ ଘରେ ଦୁଇ ଓଳି ଖାଇବା ମଧ୍ୟ ମୁସ୍କିଲ ହୋଇଯାଉଥିଲା। କିନ୍ତୁ ଏତେ ସବୁ ଅସୁବିଧା ସତ୍ତ୍ୱେ ଭୋଳାର ମନରେ ଏକ ବଡ଼ ସ୍ୱପ୍ନ ଥିଲା। ସେ ପାଠ ପଢି ନିଜ ବାପା ମାଙ୍କ ଜୀବନ ବଦଳାଇବାକୁ ଚାହୁଁଥିଲା। ଗାଁରେ ଏକ ଛୋଟ ମନ୍ଦିର ଥିଲା, ଯେଉଁଠାକୁ ଭୋଳା ପ୍ରତିଦିନ ସକାଳେ ଯାଉଥିଲା। ସେ ଭଗବାନଙ୍କ ଆଗରେ ହାତ ଯୋଡ଼ି କହୁଥିଲା, "ହେ ଭଗବାନ, ମତେ ଏତେ ଶକ୍ତି ଦିଅ, ଯେମିତି ମୁଁ ମୋର ଏହି ଗରିବୀକୁ ହରାଇ ପାରିବି।" ଭୋଳା ଜାଣିନଥିଲା ଯେ ଭଗବାନ ତାର ପ୍ରାର୍ଥନା ଶୁଣୁଛନ୍ତି ଏବଂ ଖୁବ୍ ଶୀଘ୍ର ତାର ଜୀବନର ସବୁଠାରୁ କଠିନ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଭୋଳା ପାଠ ପଢାରେ ବହୁତ ଭଲ ଥିଲା, କିନ୍ତୁ ତା ପାଖରେ ପଢିବା ପାଇଁ ନା ବହି ଥିଲା ନା ଖାତା ପେନସିଲ। ଯେତେବେଳେ ଗାଁର ଅନ୍ୟ ପିଲାମାନେ ନୂଆ ନୂଆ ବହି ଧରି ସ୍କୁଲ ଯାଉଥିଲେ, ଭୋଳା ସେତେବେଳେ ତଳେ ମାଟି ଉପରେ ଆଙ୍ଗୁଠିରେ ଲେଖି ପାଠ ପଢୁଥିଲା। ଅନେକ ପିଲା ତାକୁ ଥଟ୍ଟା କରି କହୁଥିଲେ, "ଆରେ ଭୋଳା, ମାଟିରେ ଲେଖି କେହି କଣ ବଡ ମଣିଷ ହୁଅନ୍ତି?" ସେମାନଙ୍କ କଥା ଶୁଣି ଭୋଳାକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ କେବେ ହାର ମାନୁନଥିଲା। ଦିନେ ସ୍କୁଲରୁ ଫେରିବା ସମୟରେ ଭୋଳା ମନ୍ଦିରକୁ ଗଲା ଏବଂ କହିଲା, "ଭଗବାନ, ଯଦି ଆପଣ ସତରେ ମୋ କଥା ଶୁଣୁଛନ୍ତି, ତେବେ ମୋତେ ବାଟ ଦେଖାନ୍ତୁ।" ସେହି ସମୟରେ ମନ୍ଦିରରେ ବସିଥିବା ଜଣେ ବୃଦ୍ଧ ସାଧୁ ତା କଥା ଶୁଣିଲେ। ସାଧୁ ହସିଲେ ଏବଂ କହିଲେ, "ପୁଅ, ଭଗବାନ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ପ୍ରଥମେ ସେ ପରୀକ୍ଷା ନିଶ୍ଚୟ ନିଅନ୍ତି।" କିଛି ଦିନ ପରେ ଭୋଳାର ଜୀବନରେ ବିପଦ ମାଡ଼ି ଆସିଲା। ପ୍ରବଳ ବର୍ଷା ଯୋଗୁଁ ତା ବାପାଙ୍କର ସବୁ ଚାଷ ନଷ୍ଟ ହୋଇଗଲା। ଏବେ ଘର ଚଳାଇବା ପାଇଁ ଭୋଳାକୁ ସ୍କୁଲ ବଦଳରେ କ୍ଷେତରେ କାମ କରିବାକୁ ପଡ଼ିଲା। ଏତେ ଥକି ଯିବା ପରେ ମଧ୍ୟ ସେ ରାତିରେ ପାଠ ପଢିବାକୁ ଚେଷ୍ଟା କରୁଥିଲା। ସେ ନିଜକୁ କହିଲା, "ଯଦି ଏହା ଭଗବାନଙ୍କ ପରୀକ୍ଷା, ତେବେ ମୁଁ ହାର ମାନିବି ନାହିଁ।" ଏତିକି ମଧ୍ୟରେ ସ୍କୁଲରେ ପରୀକ୍ଷା ହେଲା। ଭୋଳା ବହୁତ କଷ୍ଟ କରି ପରୀକ୍ଷା ଦେଲା। ଯେତେବେଳେ ରେଜଲ୍ଟ ବାହାରିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଭୋଳା ପୁରା ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଯେଉଁମାନେ ତାକୁ ଥଟ୍ଟା କରୁଥିଲେ, ସେମାନେ ମଧ୍ୟ ଏବେ ତାର ପ୍ରଶଂସା କରୁଥିଲେ। କିନ୍ତୁ ପରୀକ୍ଷା ଏତିକିରେ ସରିନଥିଲା। ଭୋଳାର ବାପା ଅସୁସ୍ଥ ହୋଇ ପଡ଼ିଲେ। ଘରର ସବୁ ଦାୟିତ୍ୱ ଭୋଳା ଉପରକୁ ଆସିଗଲା। ସେ ସ୍ଥିର କଲା ଯେ ସେ ହାର ମାନିବ ନାହିଁ। ସେ ସକାଳୁ ଚାଷ କାମ କଲା, ଦିନରେ ସ୍କୁଲ ଗଲା ଏବଂ ରାତିରେ ପାଠ ପଢିଲା। ତାର ଏହି ଧୈର୍ଯ୍ୟ ଦେଖି ଦିନେ ସହରରେ ଏକ ବଡ଼ ସ୍କୁଲରେ ଶିକ୍ଷକମାନେ ତାକୁ ସ୍କଲାରସିପ ବା ବୃତ୍ତି ପ୍ରଦାନ କଲେ। ଏବେ ତାର ପଢା ଖର୍ଚ୍ଚ ସରକାର ବା ସ୍କୁଲ ବହନ କଲା। ବର୍ଷ କେଇଟା ପରେ ସେହି ଭୋଳା ଜଣେ ବିଦ୍ୱାନ ଏବଂ ସମ୍ମାନିତ ଶିକ୍ଷକ ହୋଇ ନିଜ ଗାଁକୁ ଫେରିଲା। ଯେଉଁମାନେ ଦିନେ ତାକୁ ହସୁଥିଲେ, ଆଜି ସେଇମାନେ ତାଠାରୁ ପ୍ରେରଣା ନେଉଥିଲେ। ସେହି ବୃଦ୍ଧ ସାଧୁ ଜଣକ ପୁଣି ଦେଖାହେଲେ ଏବଂ କହିଲେ, "ଦେଖିଲୁ ତ ପୁଅ, ଭଗବାନ ତୋର ପରୀକ୍ଷା ନେଉଥିଲେ ଏବଂ ତୁ ସେଥିରେ ସଫଳ ହେଲୁ।" ଭୋଳା ଏବେ ବୁଝି ସାରିଲା ଯେ ଜୀବନର ଅସୁବିଧା ଆମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଶକ୍ତିଶାଳୀ କରିବା ପାଇଁ ଆସିଥାଏ। ଆଶା କରୁଛି এই କାହାଣୀଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏମିତି ହୃଦୟସ୍ପର୍ଶୀ ଏବଂ ପ୍ରେରଣାଦାୟୀ କାହାଣୀ ପସନ୍ଦ, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଶିଖୁଥାନ୍ତୁ, ଆଗକୁ ବଢନ୍ତୁ। ଜୟ ଜଗନ୍ନାଥ।